ପ୍ରଧାନମନ୍ତ୍ରୀ ମୋଦି କଲେ ବଡ଼ ଯୋଜନା। ସମସ୍ତଙ୍କ ଘରେ ଲାଗିବ ସୋଲାର, ଯାହାଫଳରେ କି ବିଦ୍ୟୁତ କମ୍ ଖର୍ଚ୍ଚ ହେବ। ଚାଲନ୍ତୁ ଜାଣିବା ଏହି ଯୋଜନାଟି କ'ଣ ଏବଂ ଏଠାରେ କେଉଁମାନେ ଲାଭ ଉଠାଇ ପାରିବେ। ଚାଲନ୍ତୁ ଏହି ଅପଡ଼େଟ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯେଉଁମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏହି ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଶୀଘ୍ର ଆରମ୍ଭ ହେବ ସୂର୍ଯ୍ୟୋଦୟ ଯୋଜନା, ଯାହାକି ସମସ୍ତଙ୍କ ଘରେ ଲାଗିବ ସୌର ପ୍ୟାନେଲ। ଆଉ ରହିବନି ବିଜୁଳିର ସଙ୍କଟ, ପ୍ରତି ଘରେ ପହଞ୍ଚିବ ସୌର ଶକ୍ତି। ଏହାକୁ ସତ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଖୁବ୍ ଶୀଘ୍ର 1 କୋଟି ଲୋକଙ୍କ ଘରେ ଲାଗିବାକୁ ଯାଉଛି ଏହି ସୋଲାର ପ୍ୟାନେଲ, ଯାହାକି ଅଯୋଧ୍ୟାରୁ ଫେରିଲା ପରେ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଖୁବ୍ ଶୀଘ୍ର ଏହି ଯୋଜନାଟି କାର୍ଯ୍ୟକାରୀ ହେବ, ଯାହାକି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅଯୋଧ୍ୟାରୁ ଫେରିବା ପରେ ମୁଁ ପ୍ରଥମ ନିଷ୍ପତ୍ତି ନେଇଛି, ଯାହାକି 1 କୋଟି ଲୋକଙ୍କ ଘରେ ଲାଗିବ ସୋଲାର ପ୍ୟାନେଲ, ଯାହାଦ୍ୱାରା କେବଳ ଗରିବ ଓ ମଧ୍ୟବିତ୍ତ ବିଜୁଳି କମିବ ନାହିଁ, ବରଂ ଶକ୍ତି କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବ। ଶ୍ରୀରାମଙ୍କ ପବିତ୍ର ପ୍ରାଣ ପ୍ରତିଷ୍ଠା ଅବସରରେ ଅଯୋଧ୍ୟା ଗସ୍ତ ପରେ ପ୍ରଧାନମନ୍ତ୍ରୀ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଏକ ବୈଠକ ଅଧ୍ୟକ୍ଷତା କରିଥିଲେ। ସୌର ପ୍ୟାନେଲ ପ୍ରତି ପରିବାରର ଛାତ ଉପରେ ବ୍ୟବହାର କରାଯିବ। ଘରୋଇ ଉପଭୋକ୍ତାଙ୍କୁ ଅଧିକ ସଚେତନ କରାଇବା ସକାଶେ ଏକ ବୃହତ ଜାତୀୟ ଅଭିଯାନ ଆରମ୍ଭ କରାଯିବ। ଗରିବ ଓ ମଧ୍ୟବିତ୍ତ ବିଦ୍ୟୁତ ବିଲ୍ ହ୍ରାସ ହେବ। ଶକ୍ତି କ୍ଷେତ୍ରରେ ମଧ୍ୟ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।